ଏ ହେଉଛି ଶ୍ରାବଣ ମାସର ଶେଷ ସୋମବାର ଆସୁଛି, ତା ପାଇଁ ଯେଉଁ ଚୌଦ୍ୱାର ନଖରା ରହିଛି, ନଖରାର ଭକ୍ତମାନେ, ଚାଞ୍ଚୁଆର ଭକ୍ତମାନେ ତିନି ତିନିଟି କାଉଡ଼ିରେ, ଗୋଟେ କାଉଡ଼ିରେ 108 ଜଳ ଏବଂ ଆଉ ଗୋଟେ କାଉଡ଼ିରେ 57 ଏବଂ ଆଉ ଗୋଟେକରେ 27 ଜଳ ନେଇ ବାବା କପିଳାସଙ୍କ ପାଖକୁ ଜଳ ଲାଗି ପାଇଁ ଯାଉଛନ୍ତି। କାରଣ କଥା ରହିଛି ଶ୍ରାବଣ ମାସରେ ଶିବଙ୍କ ମଥାରେ ଯେବେ ଢାଳ ଜଳ ଢାଳ ତେବେ ସକଳ ଦୁଃଖର ବିନାଶ ହୋଇ ସୁଖର ପ୍ରକାଶ ହୋଇଥାଏ। ଏଇଥିପାଇଁ ଭକ୍ତମାନେ ନେଇକି ଯାଉଛନ୍ତି, ଭକ୍ତମାନେ ଆମ ପାଖରେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ କହିବେ। ଅରୁଣ କୁମାର ମହାପାତ୍ର, ସାନ ଚାଞ୍ଚ, ନଖରା। ସମସ୍ତେ ତ ଜଣେ ଜଣେ ନିଅନ୍ତି, ଆପଣ ଏମିତି କଳସରେ ଏତେ ପାଣି ନେଇ ଯିବାର ଏକାଠି ହେଇ କ'ଣ? ଆମର ଗାଁରେ ଗୋଟେ ମାନସିକ ଥିଲା, 2016 ଚାଲିଛୁ, ଏ ବର୍ଷ ଆଉ ଦୁଇଟା ନୂଆ ଯାଇଛି, ଗୋଟେ 108 ଯାଉଛି, ଏଇଟା 2016 ଆରମ୍ଭ ହୋଇଛି, ଏ ବର୍ଷ 57 ଆଉ 21 ଏଇଟା ଗୋଟେ ମାନସିକରେ ଯାଉଛି, ଏ ବର୍ଷ ଏଇଟା ନୂଆ ଆରମ୍ଭ ହୋଇଛି। ଦେଖନ୍ତୁ ଯାହା କହୁଥିଲେ, ଗାଁର ମାନସିକରେ ଗାଁର ସମସ୍ତେ ଏକ ହେଇ ଗୋଟେ ବନ୍ଧନ, ଭାତୃତ୍ୱର ବନ୍ଧନ ସୃଷ୍ଟି ହେଇଛି, ସମସ୍ତେ ଏକ ମନ ହୋଇ ବାବାଙ୍କ ପାଖରେ ଜଳ ଲାଗି ପାଇଁ ଯାଉଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ଭାଇ ଟିକେ ନାଁ କହିବେ। ଆମେ ଛବିନ୍ଦ୍ର ବେହେରା, ସାନ ଚାଞ୍ଚରୁ ଏଇ ଯାତ୍ରା ଆମର 108 କଳସ ଦୀର୍ଘ ବର୍ଷ ଧରି ଆମେ ଚାଲିଅଛି। ସବୁ ପିଲା ଆମର ଏକତ୍ରିତ ହୋଇ, ଛୋଟ ପିଲା ବଡ଼ ପିଲା ସବୁ ଆମେ ଏକ ହେଇ ଚାଲିଛୁ। ଏ ବର୍ଷ ନୂଆ ଦୁଇଟା, ଗୋଟେ 27 ଗୋଟେ 57 ଆମର ନୂଆ କଳସ ଯାତ୍ରା ଚାଲିଛି। ତେଣୁ ସବୁ ପିଲାଙ୍କର ମନ ଆମର ସ୍ୱଚ୍ଛ, ଆଉ କପିଳାସ ବାବାଙ୍କୁ ଆମେ ଯାଉଛୁ ଏକତ୍ରିତ ହୋଇକି, ସଂଗଠନ ପୁରା ସମସ୍ତେ ଶାନ୍ତିରେ ଯାଉଛୁ ଭଗବାନଙ୍କ ପାଖକୁ, ପୁରା ସମସ୍ତେ ବଢ଼ିଆରେ ଚାଲିଛୁ ଆମେ। ତେଣୁ ଖରା ଟିକେ ଟାଣ, ଖରା ଟିକେ ହେଇଥିଲା, ଯେହେତୁ ବର୍ତ୍ତମାନ ପାଗ ପରିବର୍ତ୍ତନ ହେଲାଣି, ପିଲାମାନଙ୍କର ପାଦ ଟିକେ ଗରମ ହୋଇଯାଇଥିଲା। ବର୍ତ୍ତମାନ ପିଲା ପୁରା 108 କଳ ଯେହେତୁ କାନ୍ଦେଇଛନ୍ତି, ପୁରା ଜୋସ୍ରେ ମାଡ଼ି ଚାଲିବେ। ସେଇ ଚନ୍ଦ୍ରଶେଖର ବାବାଙ୍କ ପାଦ ତଳକୁ ଆମେ ନିଜକୁ ସମର୍ପଣ କରିକି 108 କଳସ ପାଣି ଆମେ ଢାଳିବାକୁ ଯାଉଛୁ, ଯେହେତୁ ସବୁ ପିଲାମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ଆନନ୍ଦ କୁଆରେ ହରି ବୋଲ। ଖାଲି ଏତିକି ନୁହଁ, ଆମ ପାଖରେ ପ୍ରତ୍ୟେକ ଶିବ ଅଛନ୍ତି, ଶିବଙ୍କ ଗେଟ୍ ଅପ୍ରେ ଅଛନ୍ତି, ସାଙ୍ଗରେ ଯାଉଛନ୍ତି, ପିଲାଙ୍କ ମନୋବଳ ବଢ଼େଇବେ, କ'ଣ କହିବେ? କହିବେ ବଢ଼େଇବା, ପିଲାଙ୍କ ସାଙ୍ଗରେ ଅଛି। ଦେଖନ୍ତୁ ଯାହା କଥା ରହିଛି ଯେ ଶିବଙ୍କ ପାଖକୁ ପିଲାମାନେ ବାହାରିଛନ୍ତି, ଦୀର୍ଘ 4 ଦିନ ଯାତ୍ରା ରହିବ ଏବଂ ବହୁ କଷ୍ଟ ବି ଆସିବ, ଦୁଃଖ ବି ଆସିବ, କ'ଣ କହିବେ? ଯେତେବେଳେ ଯାଆନ୍ତି ପାଦ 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 ଯେତେବେଳେ ପଡ଼ିଯାଏ କଷ୍ଟ ଲାଗେ, କେମିତି ଲାଗେ? ଓମ୍ ନମଃ ଶିବାୟ, ସବୁ ପ୍ରଭୁଙ୍କ ଆଶୀର୍ବାଦ। ସବୁ ପ୍ରତିବର୍ଷ ଆମ ସାନ ଚାଞ୍ଚ ଗ୍ରାମରୁ ଆମର କାଉଡ଼ିଆ ଭାଇମାନେ ସବୁ ଏକତ୍ରିତ ହୋଇ ଶ୍ରାବଣ ମାସର ଶେଷ ସୋମବାର ଆମେ ପାଣି ନେଇ ଯାଉ। ସବୁ ଭଗବାନଙ୍କ ଆଶୀର୍ବାଦରୁ ଆମେ ସୁରୁଖୁରୁରେ ଯାଉ, ଖରା ହଉ ବର୍ଷା ହଉ, ସବୁ ଆମକୁ କିଛି କାହାକୁ କିଛି ଫରକ ପଡ଼େନି, ପ୍ରଭୁଙ୍କ ଆଶୀର୍ବାଦ। ଆମେ ଠିକ୍ ସମୟରେ ବାହାରି ଠିକ୍ ସମୟରେ ଆମେ ଜଳ ଆଦରଣ କରୁ। ଦେଖନ୍ତୁ ଯାହା କଥା ରହିଥିଲା ଯେ ଶିବଙ୍କ ପାଖରେ ଜଳ ଲାଗି କରିବାକୁ ଗଲାବେଳେ ଯେତେ କଷ୍ଟ ଥିଲେ ବି ସବୁ ଶିବ ହିଁ ଦୂର କରିଥାନ୍ତି। ଆମେ ଅର୍ଗସ୍ ପରିବାର ତରଫରୁ କାମନା କରିବୁ, ଯେଉଁ କାଉଡ଼ିଆ ଭାଇମାନେ ଯାଇଛନ୍ତି ତାଙ୍କର ସମସ୍ତ ଦୁଃଖ ରୋଗ କର। କଟକ ଜିଲ୍ଲା ଚୌଦ୍ୱାରରୁ ଅଜିତ ସାହି, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।